ସୁପ୍ରଭାତ ଛାତ୍ରଛାତ୍ରୀମାନେ। ଆଜି ଆମେ ଏହି ପ୍ରସଙ୍ଗର ଅନ୍ୟ ପରିଚ୍ଛେଦ ଗୁଡ଼ିକୁ ପଢ଼ିବା ଏବଂ ଅର୍ଥ ଜାଣିବା, ତା ସହିତ ବୁଝିବା। ପ୍ରଥମେ ମୁଁ ପଢ଼ିବି। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, "ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁଁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। "ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, "ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। "ଆଚ୍ଛା, ଶୋଇବ ଯାଅ", କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। "ଅବଶ୍ୟ", କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲା, "ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, "ବାସ୍ତବିକ୍ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, "ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। "ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ", ତୃତୀୟ ଚେଲାଟି ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, "ମହାରାଜ, ସେ ଉଦ୍ଧତ ସାଧୁକୁ ଏହିକ୍ଷଣି ଧରି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, "ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତୁମେ ଓ ସେନାପତି ହାଜର କରିଛ, ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରିଆଣିବାରେ ବାହାଦୁରୀ କ'ଣ? ବର୍ତ୍ତମାନ ଆମେ କିଛି ନୂଆ ଶବ୍ଦ ଜାଣିବା। ଡେରା: ଡେରା ଅର୍ଥ ସାମୟିକ ରହଣି ପାଇଁ ଅସ୍ଥାୟୀ ତମ୍ବୁ ପକା ଶିବିର। ଶିବିର ଅର୍ଥ ନିର୍ଦ୍ଦିଷ୍ଟ କାର୍ଯ୍ୟ ସାଧନ ନିମନ୍ତେ ଆଶ୍ରୟସ୍ଥଳୀ। ଦୂତ ଅର୍ଥ ହେଲା ରାଜା ମହାରାଜାମାନଙ୍କ ସମ୍ବାଦବାହକ। ଚେଲା ସାଧୁ ସନ୍ନ୍ୟାସୀଙ୍କ ଶିଷ୍ୟ। ବେଶ ପକାଇବା ପୋଷାକ ପିନ୍ଧିବା। ହାଜର କରିବା ପହଞ୍ଚାଇବା। ବାହାଦୁରୀ ଆତ୍ମପ୍ରଶଂସାମୂଳକ ବଡ଼ପଣିଆ। ଅଗତ୍ୟା ନିରୁପାୟ ହୋଇ ବା ବାଧ୍ୟ ହୋଇ। ଅସ୍ତ୍ର ଅର୍ଥ ଅସ୍ତ୍ରହୀନ, ଯାହା ପାଖରେ କୌଣସି ଅସ୍ତ୍ର ନାହିଁ। ଅର୍ଥ ହେଲା ଅମାନିଆ, ଯେ କୌଣସି କଥାବାର୍ତ୍ତା ମାନେ ନାହିଁ। ତ ବର୍ତ୍ତମାନ ପିଲାମାନେ, ଆମେ ତୁମର ଏଇ ବିଷୟଟିର କିଛି ପାରାଗ୍ରାଫ ପଢ଼ିଲା। ତୁମେମାନେ ପଢ଼ିବ ଏବଂ ତୁମେମାନେ ନିଶ୍ଚିତ ଭାବରେ କିଛି ନୂଆ ଶବ୍ଦ ମଧ୍ୟ ଜାଣିଲ, ସେହି ଶବ୍ଦମାନଙ୍କର ଅର୍ଥ ଜାଣିଲ। ତେଣୁକରି ସେହି ଶବ୍ଦମାନଙ୍କୁ ନେଇ ନୂଆ ନୂଆ ବାକ୍ୟ ଗଠନ କରିବ ଏବଂ ପୁସ୍ତକରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ଶ୍ରେଣୀରେ ପୁଣି ଆଲୋଚନା କରିବା। ରହୁଛି, ଧନ୍ୟବାଦ।